नमस्कार, ओडिया विद्यालय आपनकु स्वागत। आज के एक्चुअली 5-6 मास हेला जो रशिया युक्रेन युद्ध स्टार्ट होता ता भितर भारत ट्राई करूला मैनेज करने रशिया सहित जमी रिलेसन रखीचे युक्रेन सहित सेमती रिलेसन रखापी तेणु आम कहीपर ए पर्यंत रशिया युक्रेन भारत भितर कौन प्रकार तिक्तता देखा दे ना बट बर्तमान आम कही युक्रेन भी पूर्व जाना कि हाँ ଭାରତ ଜିଓ ପଲିଟିକାଲ ହିସାବରେ ତା ନିଜ ଅନୁସାରେ ସେ ଠିକ୍ କରୁଛି, କିଛି ବି ଭୁଲ କରୁନି। ବଟ୍ ଆମେ କହିପାରିବା ବର୍ତ୍ତମାନ ପାଇଁ ୟୁକ୍ରେନ୍ ଆକ୍ଚୁଆଲି ଭାବିଲା ଭାରତ ସହିତ ସମ୍ପର୍କ ଭଲ ରଖିକି କିମ୍ବା ଭାରତର ସବୁ ଠିକ୍ଠାକ୍ ୟୁକ୍ରେନ୍ ସହିତ ରିଲେସନ୍ ରଖିକି ଆମକୁ ସେତେଟା ଫାଇଦା ହେଉନାହିଁ, ତେଣୁ ଭାରତକୁ ଭାରତଠୁ ଆମେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର କିମ୍ବା କିଛି ଜିନିଷ ଦୂରେଇ ଯିବା ଦରକାର। କ'ଣ ପାଇଁ ଆକ୍ଚୁଆଲି ଏମିତି ଡିସିସନ୍ ନେଲା ୟୁକ୍ରେନ୍ ବୁଝିବା ପାଇଁ ଚେଷ୍ଟା କରିବା, ଭାରତ ପାଇଁ ଆକ୍ଚୁଆଲି କ'ଣ କଥା ରହିବ ବୁଝିବା। द हिंदू आर्टिकल आप देखिपे इन द मेजर सेकअप हलीगला युक्रेन सेक्स आंबासेडर टू इंडिया आंबासेडर जो भारत में थे युक्रेन तरफ एक्चुअली सेक् कराला कि देश को नहीं पलैगला किए ना युक्रेन ये जो आप देखुं ये हूँ एक्चुअली युक्रेन आंबासेडर भारत थे जहाँ का ना हूँ पलिखा। ठीक अच्छे पलिखा कथ उठू ये दीर्घ 6 वर्ष है एक्चुअली भारत युक्रेन तरफ आंबासेडर थे बहुत इफेक्टिव लोक आमे जी आंक कथा कहवा टोटाली ईस्टर्न यूरोप रे जी कथा कहना ये सबुठ एक्सपीरियंस पर्सन जी कि एक्चुअली भारत रे थिले आंबासेडर है क्या तरफ ना युक्रेन तरफ ये एक्चुअली फर्स्ट टाइम पे आसी नथिले युक्रेन भारत को एक्चुअली आंबासेडर हिसाब से कारण ये तो 6 वर्ष है 2014 जब एक्चुअली क्रिमिया हते नहीं था रशिया ना से एक्चुअली ये आसिक भारत अच्छा तो ता पूर्वर ये भारत को भी आंबासेडर होते ना 1999। ठीक अच्छे जिते ରଷିଆ ନଥିଲା କି ଆମେ କହିପାରିବା ୟୁକ୍ରେନ୍ ନଥିଲା, କ'ଣ ଥିଲା USSR ଥିଲା, ତେଣୁ ସେତେ ଦିନିକାର ଇଏ ଏକ୍ସପିରିଏନ୍ସ ଲୋକ ସେ ଆକ୍ଚୁଆଲି ଭାରତରେ ଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆକ୍ଚୁଆଲି ରଷିଆ ଆଟାକ୍ କଲା ନା ୟୁକ୍ରେନ୍ ଉପରେ, ଇଏ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଥିଲେ, କହିଥିଲେ ମିଡ଼ିଆ ସାମ୍ନାରେ କି ଭାରତ ଯେମିତି ଆକ୍ଚୁଆଲି ରଷିଆକୁ ସପୋର୍ଟ କରୁଛି, ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ୍ଙ୍କ କଥା ଭାରତ କହୁଛି, ତ ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ଯେଉଁ ଜେଲେନ୍ସ୍କି ଅଛନ୍ତି ତାଙ୍କ କଥା କାହିଁକି ଭାରତ ପ୍ରଧାନମନ୍ତ୍ରୀ ନାଁ ଧରୁନାହାନ୍ତି। ପ୍ଲସ୍ ଆମେ କହିପାରିବା ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା ନା ଭାରତୀୟ ଯେତେବେଳେ ଛାତ୍ରମାନେ ସେଇଠି ଫସିକି ରହିଥିଲେ, ଇଏ ଆକ୍ଚୁଆଲି ବହୁତ ମଦତ କରିଥିଲା ଆମ ଭାରତର ଯେଉଁ ଏକ୍ସଟର୍ନାଲ୍ ଆଫେୟାର୍ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର ସବୁ ଛାତ୍ରଙ୍କୁ ଆକ୍ଚୁଆଲି କେମିତି ଭଲସେ ଆଣିବା ପାଇଁ। ସେକେଣ୍ଡ କଥା ଆକ୍ଚୁଆଲି ପୂର୍ବ ବର୍ଷ ଆପଣଙ୍କୁ ମନେଥିବ କନଫରେନ୍ସ ଅଫ୍ ପାର୍ଟିଜ୍ CUP 26 ହେଇଥିଲା ଯେଉଁ ଗ୍ଲାସ୍ଗାଓଁ ଯେଉଁଟାକି ସ୍କଟଲାଣ୍ଡ ୟୁକେରେ, ତ ସେଠି ଆକ୍ଚୁଆଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ଲସ୍ ଆମେ କହିପାରିବା ୟୁକ୍ରେନ୍ର ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଜେଲେନ୍ସ୍କି ତାଙ୍କୁ ବ୍ୟାକ୍ଡୋର୍ ଚ୍ୟାନେଲ୍ରେ ଭେଟେଇବା ପାଇଁ ଯେଉଁ ଆଙ୍କର ସବୁଠୁ ବଡ଼ ହାତ ଥିଲା। ତେଣୁ ଓଭରାଲ୍ ଯଦି ଆଙ୍କ କଥା ମୁଁ କହିବି ନା ବହୁତ ଇଫେକ୍ଟିଭ୍ କାମ କରୁଥିଲେ ଇନ୍ ବିଟୁଇନ୍ ଭାରତ ରଷିଆ ୟୁକ୍ରେନ୍ ପ୍ଲସ୍ କମ୍ପ୍ଲିଟ୍ ୟୁରୋପକୁ ଷ୍ଟ୍ରାଟେଜି କେମିତି ଭାବରେ ଇଣ୍ଡିଆରୁ ମିଳିପାରିବ ସେ ଜିନିଷ ନେଇକି କଥା ହେଉଥିଲେ। ବର୍ତ୍ତମାନ ଆକ୍ଚୁଆଲି ୟାଙ୍କୁ ଭାରତରୁ କାଢ଼ି ନିଆହେଇଛି କାହା ଦ୍ୱାରା, ୟୁକ୍ରେନ୍ ଦ୍ୱାରା। କେବଳ ଭାରତ ନା ଅଲଗା କ'ଣ ଦେଶରୁ କେହି କାଢ଼ିଛନ୍ତି ଦେଖନ୍ତୁ, ଭାରତ ସମେତ 5ଟା ଦେଶରୁ ବର୍ତ୍ତମାନ ୟୁକ୍ରେନ୍ କ'ଣ କରୁଛି ତା'ର ଆମ୍ବାସେଡର ଯେଉଁ ବାହାର କରିନେଇଛି। ଦେଖନ୍ତୁ କୌଣସି ଦେଶରେ ଯେତେବେଳେ ଆମ୍ବାସେଡର ବାହାର କରି ନିଆଯାଏ ସେ ଦେଶ ସହିତ ଅଲଗା ଦେଶର କିମ୍ବା ଯେଉଁ ଦୁଇ ଦେଶ ଭିତରେ ଏ ଜିନିଷ ହେଉଛି ଭଲ ରିଲେସନ୍ ରହିବ ନାହିଁ। କାରଣ ଫର୍ ଏକ୍ଜାମ୍ପଲ୍ ଆମେ ୟୁକ୍ରେନ୍ ଯୁଦ୍ଧ ହେଲା ମନେକର, ତ ତାଙ୍କର ଆକ୍ଚୁଆଲି ଆମ୍ବାସେଡର ଥିଲେ ବୋଲି ଆମେ ଛାତ୍ରଙ୍କୁ କାଢ଼ିପାରିଲେ, ଯଦି ତାଙ୍କ ଆମ୍ବାସେଡର ନଥାନ୍ତା ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁ ସେମିତି ସବୁ ପ୍ରକାର କଥା, ବିଜନେସ୍ କଥା ହେଇଯାଉ, ଭିସା ପାସପୋର୍ଟ ବଗେରା ହଜାର ପ୍ରକାର କଥା ରହିଛି, ସବୁ କଥାରେ ସମ୍ଭବ ସେତେବେଳେ ଯେତେବେଳେ ଆକ୍ଚୁଆଲି ଆମ୍ବାସେଡର ଦୁଇ ଦେଶ ଭିତରେ ଥାନ୍ତି। ତେଣୁ ଇଏ ନେଇଗଲେ ମାନେ ଗୋଟେ ପ୍ରକାର ଭାରତ ସହିତ ଡିଷ୍ଟାନ୍ସ ଚାହୁଁଛନ୍ତି ମେଣ୍ଟେନ୍ କରିବା ପାଇଁ। କ'ଣ ପାଇଁ ଦେଖନ୍ତୁ, ମୁଁ ଯଦି କହିବି କେବଳ ଭାରତରୁ କାଢ଼ି ନାହାନ୍ତି, ଆହୁରି ବି 4ଟା ଦେଶରୁ କାଢ଼ିଛନ୍ତି, ଜର୍ମାନୀ ହେଇଗଲା, ହଙ୍ଗେରୀ ହେଇଗଲା, ନରୱେ ହେଇଗଲା, ଚେକ୍ ରିପବ୍ଲିକ୍ ହେଇଗଲା, ଏମାନଙ୍କଠୁ ବି କାଢ଼ି ନେଇଛନ୍ତି। ଯଦି ଆମେ ପର୍ଟିକୁଲାର ଜର୍ମାନୀ କଥା କହିବା ନା, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଓଲଫ, ତ ଆକ୍ଚୁଆଲି ଜର୍ମାନୀଠୁ ଏଇଥିପାଇଁ କାଢ଼ି ନେଲେ ଯେ ଜର୍ମାନୀ ତେଲ କିମ୍ବା ଗ୍ୟାସ୍ କିଣିବାରେ ଏପର୍ଯ୍ୟନ୍ତ କିଛି କମ୍ କରିନାହିଁ କାହାଠୁ ନା ରଷିଆଠାରୁ, ଯାହାଫଳରେ କି ରଷିଆ ଇକୋନୋମି ଅଧିକା ଷ୍ଟ୍ରଙ୍ଗ୍ ହେଲା ବେଳକୁ କାହା ଉପରେ ଆଟାକ୍ କରୁଛି ନା ୟୁକ୍ରେନ୍ ଉପରେ ଆଟାକ୍ କରୁଛି, ସେଥିପାଇଁ ତାଙ୍କର ସେଥିପାଇଁ ଠିକ୍ଠାକ୍ ମତଭେଦ ନୁହେଁ। ବାକି ବି ଅଲଗା ଦେଶର ଯେଉଁ 3ଟା ଦେଶରୁ କାଢ଼ି ନିଆହେଇଛି ଆମ୍ବାସେଡର, ସେମାନଙ୍କ ସହିତ କେଉଁଠି ନା କେଉଁଠି ଦେଶର ହେଡ୍ ଯେଉଁ ଠିକ୍ଠାକ୍ ସପୋର୍ଟ କରୁନାହାନ୍ତି ୟୁକ୍ରେନ୍କୁ, କେଉଁଠି କେଉଁଥିପାଇଁ ନା ରଷିଆ ୟୁକ୍ରେନ୍ ଯୁଦ୍ଧ କମିବା ପାଇଁ। ଏକ୍ଜାକ୍ଟଲି ଭାରତ କଥା ଯଦି କୁହାହେବ ସେମିତି ଆକ୍ଚୁଆଲି ଆମେ କହିପାରିବା, ଭାରତ ସବୁବେଳେ ଆଜି ପର୍ଯ୍ୟନ୍ତ ୟୁକ୍ରେନ୍କୁ କିଛି କହିନି ଭଲା, ଭଲେ ଆହୁରି ସପୋର୍ଟ କରିଛି, ବଟ୍ ଷ୍ଟିଲ୍ ଆମେ ସବୁବେଳେ ରଷିଆ ସପୋର୍ଟ ନେଇକି କଥା ହେଇଛୁ। ଏବେ ଯେଉଁ G20 ମିଟିଂ ହେଉଛି ସେଥିରେ ହେଇଯାଉ କିମ୍ବା କନଫରେନ୍ସ ଅଫ୍ ପାର୍ଟିରେ ହେଇଯାଉ କିମ୍ବା ଅଲଗା ବିଶ୍ୱସ୍ତରୀୟ ମିଟିଂରେ ହେଇଯାଉ, G7 ହେଇଯାଉ, ସବୁବେଳେ ଆମେ ରଷିଆ କଥା ଯେତେବେଳେ ଆସିଛି ସେତେବେଳେ ଚୁପ୍ ରହିଛୁ।
तेणु ये सब कथा को देखिक भाविला जे यूक्रेन कि भारत सहित आम डिस्टेंस मेंटेन करवा दरकार भले खैर ये जो जवा पूर्व ये कथा कही कि ना कौन से ऑफिशियल मीटिंग रे जाऊँगी पुणी पलिआसि रिटर्न करी बट पांचटा देश बारंबार समस्त को निया होची माने इट्स नॉट ए इजी मैटर आम कहीपर डेफिनेटली ये जिनस आशा करवा कि भारत यूक्रेन पूर्वपरि एक्चुअली संपर्क सेमती रहू कारण यूक्रेन भारत सहित तो बहुत एक्चुअली संपर्क जोड़ा अच्छे एत स्टूडेंट पाठ पढ़ुंत मैंने आम के रिलेसन थी आप चिंता करूँ तेणु भिड रखा पूर्व गोटे जिनस जाना चाहिए कि एक्चुअली जदि यूक्रेन एत नाराज हो यूक्रेन को बुझापाई कि यूक्रेन सहित भल रिलेसन रशिया एगेन्स्ट कौन किसी मुह खोल दरकार या फिर जमी चलती सेमती चलवाक दिव डेफिनेटली मतामत लिखुँ चैनल को लाइक करूँ सब्सक्राइब करूँ रखुच्छी नमस्कार।